ଫ୍ରେଣ୍ଡସ୍, ଆଜି ମିଳିବ ସୁଭଦ୍ରା ଟଙ୍କା। ତ ବିଶ୍ୱ ମହିଳା ଦିବସ ଅବସରରେ ମହିଳା ଆକାଉଣ୍ଟକୁ ଆସିବ ସୁଭଦ୍ରା ଟଙ୍କା। ତ ଏନେଇ କ'ଣ ଅପଡେଟ୍ ରହିଛି, ସମ୍ପୂର୍ଣ୍ଣ ଅପଡେଟ୍ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ଚ୍ୟାନେଲରେ କଣ୍ଟିନ୍ୟୁ ରୁହନ୍ତୁ ଏବଂ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଥିଲେ ଚ୍ୟାନେଲକୁ ଲାଇକ୍ କରିଦେବେ ଏବଂ ସବସ୍କ୍ରାଇବ୍ କରିଦେବେ, ଏଇଭଳି ଭାବେ ସର୍ବପ୍ରଥମେ ନୋଟିଫିକେସନ୍ ଜାଣିବା ପାଇଁ। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଅପଡେଟ୍ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ବାସ୍, ଆଉ କିଛି ସମୟ ଭିତରେ ଆସିବ ସୁଭଦ୍ରା ଟଙ୍କା। ତେବେ ସୁଭଦ୍ରା ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଯଦି ଆପଣ ପୂର୍ବରୁ ତିନୋଟି କିସ୍ତି ମିଳିଛି ଓ ସମସ୍ତ ଡକୁମେଣ୍ଟ ଠିକ୍ ଅଛି, ତେବେ ଆଜି ଚତୁର୍ଥ କିସ୍ତିର ଆକାଉଣ୍ଟକୁ 5000 ଟଙ୍କା ଆସିବ। ଏ ନେଇ ପୂର୍ବରୁ ବଡ଼ ଘୋଷଣା କରିସାରିଛନ୍ତି, ଯେଉଁଟାକି ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା। ଦେଖନ୍ତୁ, ସୁଭଦ୍ରା ଯୋଜନାର ଆବେଦନ କରିଛନ୍ତି କିନ୍ତୁ ଟଙ୍କା ଆସିନି କିମ୍ବା ପରବର୍ତ୍ତୀ କିସ୍ତିର ଟଙ୍କା ଆସିବ କି ନାହିଁ, ଏ ନେଇ ପ୍ରଶ୍ନ ଅନେକ ହିତାଧିକାରୀ ମାନଙ୍କ ମନରେ ଏବେ ବି ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ଯଦି ଆପଣ ବି ଜାଣିବାକୁ ଚାହାନ୍ତି, ତେବେ ଆସନ୍ତୁ ଜାଣିନେବା କିପରି ଭାବେ ଆପଣମାନେ ଜାଣିବେ। ଦେଖନ୍ତୁ, ବିଜେପି ସରକାର ଶାସନକୁ ଆସିବା ପରଠାରୁ ସମସ୍ତ ବର୍ଗର ବିକାଶ ନିମନ୍ତେ ନିରନ୍ତର ପ୍ରୟାସ କରିଛନ୍ତି। ଏହି କ୍ରମରେ ରାଜ୍ୟରେ ବିଭିନ୍ନ ଯୋଜନା ଲାଗୁ କରିଛନ୍ତି। ସରକାରଙ୍କ ଦ୍ୱାରା ଲାଗୁ ହୋଇଥିବା ବିଶାଖ ମୁଖ୍ୟ ଯୋଜନା ମଧ୍ୟରୁ ସୁଭଦ୍ରା ଯୋଜନା ହେଉଛି ଗୋଟିଏ। ଏହି ସ୍କିମ୍ ମହିଳାମାନଙ୍କୁ 5 ବର୍ଷର 50,000 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ମୋହନ ସରକାର। ତେବେ ସୁଭଦ୍ରା ଯୋଜନାର ବର୍ତ୍ତମାନ ସୁଦ୍ଧା ତୃତୀୟ କିସ୍ତି ଟଙ୍କା ପ୍ରଦାନ କରାସାରିଛି। ତେବେ ମହିଳାମାନଙ୍କୁ 15,000 ଟଙ୍କା ହାତ ଖର୍ଚ୍ଚ ମଧ୍ୟ ମିଳିଛି। ବାକି ଟଙ୍କା କିସ୍ତି ଅନୁସାରେ ପ୍ରଦାନ କରାଯିବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ସବୁ ମହିଳାମାନେ ଏହି ଟଙ୍କା ମିଳିନାହିଁ। ତେଣୁ ଆବେଦନ ଷ୍ଟାଟସ୍ ବାବଦରେ ଜାଣିବାକୁ ହେଲେ ଆପଣ ୱେବସାଇଟ୍ ସୁଭଦ୍ରା ପୋର୍ଟାଲକୁ ପରିଦର୍ଶନ କରିବାକୁ ପଡ଼ିବ। ଦେଖନ୍ତୁ, ପୋର୍ଟାଲ ଖୋଲିବା ପରେ ଆପଣଙ୍କର ଡାହାଣ ପାଖରେ ଯେଉଁଟା କର୍ଣ୍ଣରରେ ଆବେଦନ ସ୍ଥିତି ଯେଉଁଟା ଉପଲବ୍ଧ, କ୍ଲିକ୍ କରିବେ। ତାପରେ ଆପଣଙ୍କ ସାମ୍ନାରେ ଏକ ବକ୍ସ ଖୋଲିବ, ଯେଉଁଥିରେ ଆପଣଙ୍କର ନିଜ ଆଧାର ନମ୍ବର ଦାଖଲ କରିବାକୁ ପଡ଼ିବ। ଏହାପରେ ଆପଣଙ୍କର ଆଧାର ସହ ରେଜିଷ୍ଟ୍ରେସନ ଥିବା ମୋବାଇଲ ନମ୍ବରକୁ ଓଟିପି ଆସିବ। ସେହି ଓଟିପି ପ୍ରବେଶ କରି ମାତ୍ର ଆପଣଙ୍କର ସାମ୍ନାରେ ଆପ୍ଲିକେସନ ଷ୍ଟାଟସ୍ ଦେଖାଯିବ। ଏକ ପୃଷ୍ଠା ଖୋଲିବା, ଯେଉଁଥିରେ ହିତାଧିକାରୀଙ୍କ ବିବରଣୀ ଦେଖାଯିବ। ତଳେ ଏକ ବକ୍ସ ଇ କେୱାଇସି ଷ୍ଟାଟସ୍ ଏବଂ ଇ କେୱାଇସି ପ୍ରକାଶିତ ସାଂସ୍କୃତିକ ସ୍ଥିତି, ଯେଉଁଟା ଫିଡମେଣ୍ଟ ସ୍ଥିତି ଦେଖାଯିବ। ଯଦି ଇ କେୱାଇସି ଷ୍ଟାଟସ୍ରେ ପେଣ୍ଡିଂ ଦେଖାଯିବ, ତେବେ ଆପଣ ତୁରନ୍ତ ଇ କେୱାଇସି କରିନିଅନ୍ତୁ। ଯେଉଁଟା ସାଂସ୍କୃତିକ ଷ୍ଟାଟସ୍ରେ ଅଣ୍ଡରରେ ପ୍ରୋସେସ୍ ଲେଖାଥିବ, ସେମାନେ ଆବେଦନ ସରକାରୀଙ୍କ ଯେଉଁଟାକି ବିଚାରାଧୀନରେ ଅଛି ବୋଲି ଜଣାପଡ଼ିବ। ଯଦି ଆବେଦନ ରେଜିଷ୍ଟ୍ରେସନ ହୋଇଥିବ, ତେବେ ପେଜେସରେ ରେଜିଷ୍ଟ୍ରେସନ ବୋଲି ଦେଖାଯିବ। ଏହି ପୋଷ୍ଟ ଯେଉଁଟାକି ଲାପଟପ୍ ଏବଂ ଡେସ୍କଟପ୍ ପାଇଁ ପ୍ରଯୋଜିକ। ଜଣେ ମୋବାଇଲ ଚାହିଁଲେ ମଧ୍ୟ ଷ୍ଟାଟସ୍ ଚେକ୍ କରିପାରିବେ। ଦେଖନ୍ତୁ, ମୋବାଇଲରେ ସୁଭଦ୍ରା ପୋର୍ଟାଲ ଖୋଲିବା ହିତାଧିକାରୀଙ୍କର ନିଜର ଆବେଦନ ଷ୍ଟାଟସ୍ ଚେକ୍ କରିପାରିବେ। ପେଜ୍ ଖୋଲିଲେ ଡାହାଣ ପାଖରେ ତିନୋଟି ଗାର ଦେଖାଯିବ, ଯେଉଁଥିରେ କ୍ଲିକ୍ କଲେ ହିତାଧିକାରୀମାନେ ନିଜ ଷ୍ଟାଟସ୍ ଚେକ୍ କରିପାରିବେ। ତ ଫ୍ରେଣ୍ଡ, ଇନଫର୍ମେସନଟି କେମିତି ଲାଗିଲା, କମେଣ୍ଟ ସେକ୍ସନରେ ଜଣାଇବେ। ଯେଉଁଟାକି ଆଜି ଆପଣମାନଙ୍କୁ ଯେଉଁଟା ମହିଳା ଦିବସରେ ଚତୁର୍ଥ କିସ୍ତି ପାଇଯିବେ। ତ ଇନଫର୍ମେସନ୍ ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବେ, ଯେଉଁଟାକି ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ।